ଆସନ୍ତୁ ବୁଝିବା all things bright and beautiful ର about the poet party. Cecil Frances Alexander was born in Dublin, Ireland in 1818. 1818 ଖ୍ରୀଷ୍ଟାବ୍ଦରେ ଆୟାରଲ୍ୟାଣ୍ଡ ଦେଶର ଡବ୍ଲିନ୍ ସହରରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ଜନ୍ମ ହୋଇଥିଲେ। ସି ଇଜ୍ ଏ ଫେମସ୍ ହିମ୍ ରାଇଟର। ସେ ହେଉଛନ୍ତି ଜଣେ ଭଜନ ଲେଖକ ବା ସ୍ତୁତି ଲେଖକ ଏଣ୍ଡ ଏ ପୋଏଟ୍, ଏବଂ ସେ ଜଣେ ହେଉଛନ୍ତି କବି। ହର୍ ଫେମସ୍ ୱାର୍ଡସ୍ ଆର୍ ହିମ୍ ଫର୍ ଚିଲଡ୍ରେନ୍। ତାଙ୍କ ପ୍ରସିଦ୍ଧ କୃତି ଗୁଡ଼ିକ ହେଲା ପିଲାଙ୍କ ଭଜନ ଅର୍ଥାତ୍ ହିମ୍ ଫର୍ ଚିଲଡ୍ରେନ୍, କ୍ରିସମାସ୍ କ୍ୟାରଲ୍, ୱାନ୍ସ ଇନ୍ ଏ ରୟାଲ ଡେଭିଡ୍ ସିଟି, ଭର୍ସେସ୍ ଫର୍ ହୋଲି ସିଜନ୍ସ। ଦିସ୍ ପୋଏମ୍ ଇଜ୍ ଇନକ୍ଲୁଡେଡ୍ ଇନ୍ ହିମ୍ ଫର୍ ଚିଲଡ୍ରେନ୍। ଏହି କବିତାଟି ହିମ୍ ଫର୍ ଚିଲଡ୍ରେନ୍ରେ ଅନ୍ତର୍ଭୁକ୍ତ। ଏଇଥିରୁ ଆମେ ବୁଝିଲେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର ୱାଜ୍ ଦି ରେସିଡେଣ୍ଟ ଅଫ୍ ଦ କୋଲ୍ଡ କଣ୍ଟ୍ରି ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ଭଳି ଥଣ୍ଡା ଦେଶର ଜଣେ ଅଧିବାସୀ ହେଉଛନ୍ତି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ସି ୱାଜ୍ ବର୍ନ ଇନ୍ ଦି ଇୟର୍ 1818। ସେ 1818 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ। ସି ହେଜ୍ ରିଟେନ୍ ଏ ଲଟ୍ସ ଅଫ୍ ପୋଏମ୍ସ। ସେ କେତେଗୁଡ଼ିଏ କବିତା ଲେଖିଛନ୍ତି ସଚ୍ ଏଜ୍ ହିମ୍ ଫର୍ ଚିଲଡ୍ରେନ୍, ପିଲାଙ୍କ ଭଜନ, କ୍ରିସମାସ୍ କ୍ୟାରଲ୍, ୱାନ୍ସ ଇନ୍ ଏ ରୟାଲ ଡେଭିଡ୍ ସିଟି, ଭର୍ସେସ୍ ଫର୍ ହୋଲି ସିଜନ୍ସ। And the present poem, All Things Bright and Beautiful, has been taken from his book Hymn for Children. ତାଙ୍କ ପୁସ୍ତକ ହିମ୍ ଫର୍ ଚିଲଡ୍ରେନ୍ରୁ ବର୍ତ୍ତମାନର All Things Bright and Beautiful ପୋଏମ୍ଟି ଉଦ୍ଧୃତ ହୋଇଛି।